ନିଜକୁ ଗାନ୍ଧୀ ଗୋପବନ୍ଧୁ ବୋଲି ପାଉଛି ହେଲେ ମୁଁ ବି କମ୍ କରାଡ଼ି ଭଲ ଏତେ ସହଜରେ ମୁଁ ତାକୁ ଛାଡ଼ିବି କୁଟୁମ୍ବକୁ ଆଶ କରୁଛି କୁଟୁମ୍ବକୁ ପ୍ରେମ ମାଗୁଛି କୁଟୁମ୍ବକୁ ନେଉରା ହେଉଛି ମୋ ସ୍ୱାମୀ କରିବା ଭୁଲ ପାଇଁ ମୁଁ ପ୍ରେମ ମାଗୁଛି ଦୟାକରି ମୋ ସ୍ୱାମୀକୁ ଛାଡ଼ିଦେ ବାବୁ ମୁଁ ତାକୁ ବୁଝେଇଯିବି ତମ ପଛରେ କେବେ ବି ପଡ଼ିବନି ବାବୁ କେବେ ବି ପଡ଼ିବନି କିନ୍ତୁ ମୋ ମୁଦ୍ରାରେ ବିଷ ଚଢ଼ିছিল ବୁଦ୍ଧ ଟଙ୍କା ନ ବଦଳେ ଏଟାରୁ ମୁଁ ଜମା ଯିବିନି ମାନେ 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 ଯାଉଛି ତୋ ସ୍ୱାମୀ ନିତ୍ୟନୂତନକାରୀ ଏଇ ସାପ ଲାଉଡରେ ହାତ ମାରିଯାଇଛି ଏଇ ସାପଟା ବନା ଟେକିଛି ମାନେ ଚଟ ମାରିବ ମାରିବ ଆଉ ସେ ଚଟଟା ତ ସ୍ୱାମୀକୁ ନଲ ତତେ ମାରିବ ତତେ ଛାଡ଼ିଦ ଯଦି ତୋ ସ୍ୱାମୀର ମଙ୍ଗଳ ଚାହୁଁଛୁ ତାହେଲେ ତୋ ଦେହକୁ ମୋ ଦେହ ସହିତ ମିଶେଇ ଦେ ମୋ ମନ ଲାଗୁଛି ଗଲେ ଏଠାରୁ ମୁଁ ଫେରିଯିବି ଚାଲିଯାଅ ବାବୁ ଚାଲିଯାଅ ନାଇଁ ମୋ ଦେହ ସହିତ ଏଇକି ଆଗ ବଜାରି କାଳ କରିବି ନା ଭାଗ ବଜାରି କାଳ କରିବି ଆଗ ଯେମିତି ଚାଲିବାକୁ ଟପ୍ ଟପ୍ ଗେଲିଯାଏ ମୁଁ ସେମିତି ତୋ ସହିତ ସ୍ୱୀକାର କରିବି ଆଲ ମୋ ଚାକିରେ ଲାଗିଛ
বেইমান শয়তান তুই তোর বলো একটু নিয়ে যাবে আমাদের কলেজ থেকে চলে গেল তোদের চারিদিকে ভাবি ମୋ ଆତ୍ମଟାରେ 30 ଜିଲ୍ଲା ଯିଏ ମୋ ଟାର୍ଗେଟ ହେଲା ହଁ କଲେ ମଲା ନାଇଁ କଲେ ବି ମଲା କାମଟା ହେଇଗଲା ବାକି କଥା ଆପଣ ବୁଝିବେ ମୋ ତାହେଲେ ରଖୁଛି ସାର୍ ରଖୁଛି